ତାହେଲେ ଆମେ କେମିତି ଜାଣିବା କି କାହାକୁ ମାନସିକ ରୋଗ ହେଇଛି ବୋଲି? ତାହାର କିଛି ସିମ୍ପଟମ୍ସ ବିଷୟରେ ଆମକୁ ଜଣାନ୍ତୁ। ପ୍ରଥମ କଥା ହେଲା, ଯଦି ମଣିଷଟିର ବ୍ୟବହାରରେ ପରିବର୍ତ୍ତନ ଦେଖାଯାଉଛି, ଲୋକଟି ନିଜେ ନିଜେ ଗୁଣୁଗୁଣୁ ହେଉଛି, ମନେ ମନେ ହସୁଛି, ଅନ୍ୟମାନଙ୍କୁ ସନ୍ଦେହ କରୁଛି, ଏହା ସବୁ ମାନସିକ ରୋଗର ଲକ୍ଷଣ ହେଇପାରିବ, ସାଇକୋସିସ୍ ରୋଗର ଲକ୍ଷଣ ହେଇପାରିବ। ଗୋଟେ ଲୋକ ବହୁତ ସମୟ ମନ ଦୁଃଖରେ ରହୁଛି, ସବୁବେଳେ ମନ ଦୁଃଖରେ ରହୁଛି, କାମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନି, କମ୍ ଶୋଉଛି, କମ୍ ଖାଉଛି, କାହା ସହିତ କଥା ହେବା ପାଇଁ ଇଚ୍ଛା କରୁନି। ଆଗରୁ ଯିଏ ବହୁତ ଟକେଟିଭ୍ ଥିଲା, ଲୋକମାନଙ୍କ ସହିତ ଖୁସିରେ ମିଶୁଥିଲା, ସିଏ ଏବେ ପୁରା ଆଇସୋଲେଟେଡ୍ ରହୁଛି, କାହା ସହିତ କଥା ହେବାକୁ ଇଚ୍ଛା କରୁନି, ଏହା ଡିପ୍ରେସନ୍ ରୋଗର ଲକ୍ଷଣ ହେଇପାରେ। ତା ଛଡ଼ା ଛାନିଆ ରୋଗ ଗୋଟେ ଅଛି, ଯେଉଁଠି ବହୁତ ଲୋକଟିକୁ ଅତ୍ୟଧିକ ଡର ଲାଗିବ, ସବୁବେଳେ ଭବିଷ୍ୟତ କଥାକୁ ନେଇ ଚିନ୍ତିତ ହେବ। ମୋର କ'ଣ ହେଇଯିବ କି? ମୁଁ ରାସ୍ତାରେ ଯାଉଛି, ଆକ୍ସିଡେଣ୍ଟ ହେଇଯିବ କି? ମୋର ବଡ଼ ଦେହ ଖରାପ ହେଇଯିବ କି? ମୋତେ କିଏ କ'ଣ କହିଦେବ କି? ଏହି ପ୍ରକାର ମଧ୍ୟ ଚିନ୍ତା ଆସିପାରେ। ସେ ବେଳେବେଳେ ତାର ଛାତି ଧଡ଼ଧଡ଼ ହେଇଯିବ, ହାତ ଥରିବ, ଯେଉଁଟାକୁ ଆମେ କହୁଛେ ପାନିକ୍ ଆଟାକ୍, ସେଇଟା ମଧ୍ୟ ମାନସିକ ରୋଗର ଲକ୍ଷଣ ହେଇପାରେ। ତା ଛଡ଼ା ଗୋଟେ ସୂଚିବାହୀ ରୋଗ ଅଛି, ଯେଉଁଥିରେ ଗୋଟେ ଲୋକର ମନକୁ ବାରମ୍ବାର ଗୋଟେ ପ୍ରକାର ଚିନ୍ତା ଆସିବ। ଯେମିତିକି ମନେକର ତାକୁ ଲାଗିବ ଯେ ମୋ ହାତରେ କ'ଣ ଗୋଟେ ଅସନା ଲାଗିଯାଇଛି, ସେ ବାରମ୍ବାର ଯାଇ ହାତ ଧୋଉଥିବ। କି ତାକୁ ଲାଗିବ, ଡାଉଟ୍ ଆସିବ, ମୁଁ ଘରର କବାଟ ଦେଇନି ତ? ବାରମ୍ବାର ଯାଇ କବାଟ ଚେକ୍ କରିବ, ରାତି ସାରା କବାଟ ଚେକ୍ କରିବ, ସେ ଶୋଇ ହିଁ ପାରିବନି। ଏଇଟା ସୂଚିବାହୀ ରୋଗର ଲକ୍ଷଣ ହେଇପାରେ। ସୂଚିବାହୀ ରୋଗର ଆହୁରି ବହୁତ ସାରା ଲକ୍ଷଣ ହେଇପାରେ, ଏଇଗୁଡ଼ା କେତେଟା ଲକ୍ଷଣ। ତା ଛଡ଼ା ବୟସ୍କ ଲୋକମାନଙ୍କ ପାଖରେ ମେମୋରି ଲସ୍, ଯେଉଁଟାକୁ ଆମେ କହୁଛେ ଡିମେନ୍ସିଆ। ବୟସ ହେଲେ ସେମାନେ କ'ଣ କରନ୍ତି? ବହୁତ ସାରା ଜିନିଷ ଭୁଲି ଯାଆନ୍ତି, ଯେଉଁଟା ଡିମେନ୍ସିଆ ରୋଗର ଲକ୍ଷଣ ହେଇପାରେ। ଆଉ ଛୋଟ ପିଲାଙ୍କ ପାଖରେ ଆପଣ ଦେଖିବେ, କିଛି ଛୋଟ ପିଲା ଅଛନ୍ତି ଅତ୍ୟଧିକ ଗତିଶୀଳ, ଗୋଟେ ଜାଗାରେ ବସିବେନି, ଏଠି ସେଠି ଦୌଡ଼ିବେ, ଯେଉଁଟାକି ଏଡିଏଚଡି ରୋଗର ଲକ୍ଷଣ ହେଇପାରେ। କିଛି ଛୁଆ ଅନ୍ୟମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଇଚ୍ଛା କରିବେନି, ନିଜ ଭିତରେ ସବୁବେଳେ ନିମଗ୍ନ ରହିବେ, ଯେଉଁଟା ସ୍ୱପରାୟଣତା ବା ଅଟିଜିମ୍ ରୋଗର ଲକ୍ଷଣ ହେଇପାରେ। ଏଇଭଳି ବହୁତ ସାରା ରୋଗର ଲକ୍ଷଣ ଆମେ ଦେଖିଥାଉ, ଯେଉଁଟାକି ମାନସିକ ରୋଗ ଆଡ଼କୁ ଆମକୁ ଇଣ୍ଡିକେଟ୍ କରନ୍ତି।